ତାଙ୍କ ଘର ତରଫରୁ ମୋ ଶାଶୁ ଶ୍ୱଶୁର ପ୍ରଥମେ ରାଜି ନଥିଲେ। ପ୍ରଥମ ତ ଲଭ ହେଇଛି କେମିତି ତାଙ୍କ ଘର ପାଖରେ ଯାତ୍ରା ପଡିଥିଲା ମୁଁ ତାଙ୍କ ଘର ପାଖରେ ରହୁଥିଲି ଆମକୁ ଯୋଉ ରୁମ ଦେଇଥିଲେ ତାଙ୍କରି ଘର ପାଖରେ। ଆମେ ବି ଅଛୁ ଭୁବନେଶ୍ୱର ଉପକଣ୍ଠରେ ଏବଂ ଆମ ସହିତ ବର୍ତ୍ତମାନ ଦୁଇ ଜଣ ଯାତ୍ରା କଳାକାର ଅଛନ୍ତି ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଏତେ ଦିନ ସେ ଘରଠୁ ଦୂରରେ ରୁହନ୍ତି ପ୍ରାକ୍ଟିସ କରନ୍ତି ରିହର୍ସଲ କରନ୍ତି ତାପରେ ଯାତ୍ରା କରନ୍ତି ଯାତ୍ରା ଅଭିନୟକୁ ଲୋକମାନେ ଏବେକା ସମୟରେ କେତେ ପସନ୍ଦ କରୁଛନ୍ତି ସେ ଲୋକମାନଙ୍କ ପାଖରେ କେତେ ପରିମାଣରେ ପହଞ୍ଚି ପାରୁଛନ୍ତି ଆସନ୍ତୁ ତାଙ୍କ ସହିତ ଆମେ ଏ ବିଷୟରେ କଥାବାର୍ତ୍ତା ହେବା। ପ୍ରଥମତଃ ଆପଣ ଦୁଇ ଜଣଙ୍କୁ ମୁଁ ଦୂରବାର୍ତ୍ତା ଡିଜିଟାଲକୁ ସ୍ୱାଗତ କରୁଛି। ଆପଣ ଦୁଇ ଜଣ ଆପଣଙ୍କ ନାଁ କହିବେ ମ୍ୟାଡ଼ାମ ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବା। ଆପଣଙ୍କ ନାଁ? ନମସ୍କାର ମୁଁ ବେବିନା ଜେନା। ସାର୍ ଆପଣଙ୍କ ନାଁଟା କହିବେ? ନମସ୍କାର ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ପ୍ରଣାମ। ମୁଁ ସୁଦର୍ଶନ ଜେନା ଘର ଚାନ୍ଦବାଲି ଭଦ୍ରକ। ଘରଠୁ ଦୂରରେ ରୁହନ୍ତି ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଘରଠୁ ଦୂରରେ ରୁହନ୍ତି କେତେ କଷ୍ଟ ରହିଥାଏ ଘରଠୁ ଦୂରରେ ରହିବା କାମ କରିବା କେମିତି କ'ଣ ଥାଏ? ମାନେ ଘରରୁ ତ ଦୂରରୁ ରହିବା ପାଇଁ ପଡ଼ିବ ଏ ସଂସ୍ଥା ଗୋଟେ ଏମିତି ବର୍ଷ ବର୍ଷ ବାହାରେ ରହିବା ପାଇଁ ପଡ଼ୁଛି ତଥାପି ଟଙ୍କା ରୋଜଗାର ମଣିଷ ପାଇଁ ନିହାତି ପଇସା ରୋଜଗାର ହେଉଛି ସତ କିନ୍ତୁ ଫ୍ୟାମିଲିଠୁ ସବୁବେଳେ ଦୂର ରହିବା ପାଇଁ ପଡ଼ୁଛି। ଛୁଆ ଦୁଇଟା ଯାକ ହଷ୍ଟେଲରୁ ଅଛନ୍ତି ବାପା ମାଆ ଘର ପାଖରେ ଅଛନ୍ତି ତାଙ୍କ ପାଖରେ ଟିକିଏ ସମୟ ଦେଉନି। କେବଳ ବଡ଼ ଦୁଃଖ ହେଉଛି ଏଇଟା କେବଳ ପଇସା ପହଞ୍ଚିଲେ ଯେ ସବୁକିଛି ହେବ ତାହା କିଛି ନୁହେଁ କିନ୍ତୁ ବଡ଼ ଦୁଃଖ ହେଉଛି ଘରଠୁ ଆମେ ସବୁବେଳେ ଦୂରରେ ରହୁଛୁ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ। ମ୍ୟାଡ଼ାମ ଯେହେତୁ ଆପଣ ଜଣେ ନାରୀ ନାରୀମାନଙ୍କ ଉପରେ ବହୁତ ଦାୟିତ୍ୱ ଥାଏ ଆପଣଙ୍କୁ କେବେ ଏମିତି ଲାଗେ କି ଯେ ଆପଣ ଆପଣଙ୍କ ପ୍ରଫେସନାଲ ଲାଇଫ ପାଇଁ ଘରଠୁ ଦୂରରେ ରୁହନ୍ତି ପରିବାରରେ ଦୁଇ ଜଣ ପିଲା ବି ଅଛନ୍ତି ଆପଣଙ୍କର ଟାଇମ୍ ଦେଇପାରନ୍ତିନି କେତେବେଳେ କ'ଣ ଭାବନ୍ତି କିଛି ସେ ବିଷୟରେ? ନିଶ୍ଚିତ ଭାବରେ ଭାବେ ମୁଁ ଯେହେତୁ ଗୋଟେ ଘରର ବୋହୁ ମୋର ବହୁତ ଦାୟିତ୍ୱ ଅଛି ମୁଁ ବାହାରେ ରହିଲେ ବି ମୁଁ ଭାବେ ମୋ ଦାୟିତ୍ୱ ମୁଁ ଠିକ୍ ଭାବରେ ତୁଲେଇ ପାରୁଛି। ପିଲାମାନଙ୍କ କଥା ପିଲାମାନେ ଯେତେବେଳେ ଛୋଟ ଥିଲେ ସେମାନେ ମୋ ଶାଶୁ ପାଖରେ ରହୁଥିଲେ ମୋର ଦୁଇଟା ନଣନ୍ଦ ଥିଲେ ସେମାନଙ୍କ ପାଖରେ ରହୁଥିଲେ ସେମାନେ କେବେ ମାଆର କମି ଅଭାବ କରୁନାହାନ୍ତି। ମୋ ନଣନ୍ଦମାନେ ବହୁତ ଭଲରେ ମୋ ପିଲାମାନଙ୍କୁ ପାଳିଛନ୍ତି ଏବେ ସିନା ପିଲା ବଡ଼ ହୋଇଗଲେଣି ଝିଅ ଅଷ୍ଟମରେ ପୁଅ ପଞ୍ଚମରେ ପଢ଼ୁଛି ବାହାରେ ରହିଲେ ବି ମୁଁ ସବୁବେଳେ ଫୋନ୍ କରିକି ଘରର ଦାୟିତ୍ୱ ବୁଝେ ଯେତେବେଳେ ଯାହା ଦରକାର ହୁଏ ସବୁକିଛି ମ୍ୟାନେଜ୍ କରେ। ଆପଣ ଦୁଇ ଜଣ ବର୍ତ୍ତମାନ ଯେଉଁ ଗଣନାଟ୍ୟରେ କାମ କରୁଛନ୍ତି ଆଗରୁ ଆଉ କେଉଁଠି କାମ କରୁଥିଲେ କେମିତି କ'ଣ ଦେଖା ହେଲା କେମିତି କ'ଣ ଆସିଲେ ଇଣ୍ଡଷ୍ଟ୍ରିକୁ କହିବେ ଟିକେ? ସର୍ବପ୍ରଥମେ ମୋର ଯାତ୍ରା ଜୀବନ ସାହାଣୀ ଅପେରାରୁ ଷ୍ଟାର୍ଟ ଯାତ୍ରା କ'ଣ ଜାଣିନଥିଲି ପ୍ଲସ୍ ଥ୍ରୀ ପରେ ଯାତ୍ରା ଜୀବନ ସାହାଣୀ ଅପେରାରୁ ଷ୍ଟାର୍ଟ ସେତେବେଳେ ବେବିନାଙ୍କ ସହିତ ମୋର ଭେଟ ନଥିଲା ବିଶେଷ କରି ମୁଁ ଯାତ୍ରାରେ ପ୍ରଥମ ଏଣ୍ଟ୍ରି ମ୍ୟାରେଜ୍ ପରେ ବେବିନା ଏଣ୍ଟ୍ରି ମ୍ୟାରେଜ୍ ଆଗରୁ ଯାତ୍ରାରେ ନଥିଲେ। ହଁ ଇଣ୍ଟରେଷ୍ଟ ଥିଲା ମୁଁ ପ୍ରଥମ ତ ଲଭ ହେଇଛି କେମିତି ତାଙ୍କ ଘର ପାଖରେ ଯାତ୍ରା ପଡ଼ିଥିଲା ମୁଁ ତାଙ୍କ ଘର ପାଖରେ ରହୁଥିଲି ଆମକୁ ଯେଉଁ ରୁମ୍ ଦେଇଥିଲେ ତାଙ୍କରି ଘର ପାଖରେ ତେଣୁ ସେ ମାଟ୍ରିକ ପରୀକ୍ଷା ଦେଇକି ଆସି ଘରେ ଥାଏ ସେଠୁ ଲଭ ଭିତରେ ସେ କହିଲା ଯେ ମୁଁ କେମିତି ଦେଖ ମୁଁ ହେଉଛି ଯାତ୍ରା ଲୋକ ତେଣୁ କଳାକାର ଲୋକ କଳାକାର ଲାଇନ୍ରେ ରହୁଛି ତୁ ଯଦି କଳାକାର ଲାଇନ୍ରେ ରହିପାରିବୁ ତାହେଲେ ମୋ ସହିତ ରିଲେସନ୍ ରଖ କହିଲେ ହଁ ମୁଁ ପାରିବି ଯାତ୍ରା ଲାଇନ୍ ପାରିବି ମୁଁ ପାଠ କରିପାରିବି ସ୍କୁଲ କ୍ୟାରିୟର କରିଛି ମୁଁ ପାରିବି ତାର ଗୋଟେ ଦୃଢ଼ ବିଶ୍ୱାସ ଥିଲା। ତାପରେ ଆସିଲା ବାହାଘର ପରେ ପୁଣି ପାର୍ଟିକି ଆସିଲୁ ଯାହା ଚାଲିଛି ସେଦିନଠୁ ଚାଲିଛି ସୁଖର ସଂସାର 14 ବର୍ଷ ହେଇଗଲା ଚାଲିଛି। ଆପଣଙ୍କ ପାଖରୁ ତ ଶୁଣିଲେ ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖରୁ ଶୁଣିବା ମ୍ୟାଡ଼ାମ କ'ଣ କେମିତି ଥିଲା ଯାତ୍ରାର ଜର୍ଣ୍ଣି ଆସିଲେ ଘର ଲୋକ କିଛି କହିଲେ ଯାତ୍ରା କଳାକାରଙ୍କ ସହିତ ଯେହେତୁ ଆପଣ ବିବାହ ବନ୍ଧନରେ ବାନ୍ଧି ହେଲେ ଘରେ କେହି କିଛି କହିଲେ ଯେ ସିଏ ତ ଘରଠୁ ଦୂରରେ ରହୁଛି ତୁ ବି ରହିବୁ ଦୁଇ ଜଣ ଯାକ ସେମ୍ ପ୍ରଫେସନରେ ସେମିତି କିଛି ପ୍ରୋବ୍ଲେମ ହେବାର? ଆମ ଘରୁ ତ ସେମିତି କିଛି ପ୍ରୋବ୍ଲେମ ହେଇନଥିଲା ଯେହେତୁ ତାଙ୍କ ସିଏ ତାଙ୍କ ଘରେ କହିଲେ ତାପରେ ଆମର ବାହାଘର ହେଇଗଲା ଆମ ଘରୁ ସେମିତି କିଛି ପ୍ରୋବ୍ଲେମ ହେଲାନି। ତାଙ୍କ ଘର ତରଫରୁ ମୋ ଶାଶୁ ଶ୍ୱଶୁର ପ୍ରଥମେ ରାଜି ନଥିଲେ। କ'ଣ ପାଇଁ ରାଜି ନଥିଲେ? ନାଇଁ ବୋହୂ ଆମର ଯାଇକି ଯାତ୍ରା ରହିବ ସିଏ ପସନ୍ଦ କରୁନଥିଲେ ଇଏ ତାଙ୍କୁ ବୁଝେଇଲେ ଯେ ନା ମୁଁ ବାହାରେ ରହୁଛି ସିଏ ବି ରହିବ ସେ ଲାଇନ୍ରେ ସେ କାହିଁ ମୁଁ କାହିଁ ଏକୁଟିଆ ବାହାରେ ରହିବି ଦୁଇ ଜଣ ଯାକ ସେଇ ଲାଇନ୍ରେ ରହିବୁ। ଧୀରେ ଧୀରେ ମୋ ନଣନ୍ଦ ମୋତେ ସପୋର୍ଟ କଲେ ତାପରେ ମୋର ପିଇ ଶାଶୁର ସେମାନେ ମୋତେ ସପୋର୍ଟ କଲେ ପିଇ ଶାଶୁମାନେ ସପୋର୍ଟ କଲେ ଶାଶୁ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ବାପାଙ୍କ କଥା ତ କହିହେବନି ସିଏ ପଛରେ ଟିକେ ବୁଝିଗଲେ ସେବେଠୁ ଆମର ଚାଲିଛି ଆମର ପୁରା ସୁଖର ସଂସାର ସମସ୍ତେ ଆମ ଦୁଇ ଜଣଙ୍କୁ ଭଲ ପାଆନ୍ତି। ହ୍ୟାଲୋ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology. ଆଉ ତୁ? BSc in Operation Theater Technology. আচ্ছা রোজি তুই কোন পড়িবু? মুঁ তো পিপিটি পড়িবি। আচ্ছা আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সভিঙ্কু স্বাস্থ্য সেবা যোগাই দব।